ରୋଗୀଙ୍କ ସମସ୍ୟା ପୁଛିଲେ ମନ୍ତ୍ରୀ ହସ୍ପିଟାଲରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀମାନଙ୍କ ସୁବିଧା ଅସୁବିଧା ଓ ପ୍ରସ୍ତୁତି ବିଭାଗରେ ମହିଳାମାନଙ୍କୁ ଦିଆଯାଉଥିବା ଖାଦ୍ୟମାନ ନିରୂପଣ କରିଥିଲେ। ରୋଗୀମାନଙ୍କ ସମ୍ପର୍କୀୟ ପାଖକୁ ଯାଇ ସମସ୍ୟା ବୁଝିଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ CDM ଡକ୍ଟର ଚୌଧୁରୀ ଶୋଭାରାଣୀ ମିଶ୍ର, NHM DPM ଦିଲୀପ ଦୁବେଙ୍କୁ ଭେଟି ଆଲୋଚନା କରିଥିଲେ। କିଛି ସମୟ ଆଲୋଚନା କଲାପରେ ହସ୍ପିଟାଲର ବିଭିନ୍ନ ରୋଗୀ ୱାର୍ଡ ବୁଲି ଫଳ ଓ ମିଠା ବଣ୍ଟନ କରିଥିଲେ। ମନ୍ତ୍ରୀ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଢଲିମାଚି, ଉପାଧ୍ୟକ୍ଷ ଶ୍ରୀମତୀ ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ବିଜେଡ଼ିର ସାଧାରଣ ସମ୍ପାଦକ ଲମ୍ବଦ ନିଆଲ, ଯୁବ ବିଜେଡ଼ି ଜିଲ୍ଲା ସଭାପତି ହରିଚନ୍ଦ୍ର ପଣ୍ଡା, ନୂଆପଡ଼ା NSC ଅଧ୍ୟକ୍ଷ ଆଦମ ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK News।